السلام عليكم ورحمة الله وبركاته. نحمده ونصلي ونسلم على رسوله الكريم. أما بعد. ମୁଁ ଆପଣଙ୍କର ସମ୍ମୁଖରେ କୋରଆନର ପରିଚୟ ବିଷୟଟିକୁ ପଢ଼ିବା ପାଇଁ ଆସିଛି। କୋରଆନ ଗ୍ରନ୍ଥଟି ମହାମାନ୍ୟ ମୁହାମ୍ମଦଙ୍କ ପ୍ରତି ଖ୍ରୀଷ୍ଟାବ୍ଦ 610ରୁ ଖ୍ରୀଷ୍ଟାବ୍ଦ 632 ମଧ୍ୟରେ ଦୀର୍ଘ 23 ବର୍ଷର ଅବଧିରେ ଅଳ୍ପ ଅଳ୍ପ ହୋଇ ପ୍ରକଟ ହୋଇଥିବା ଦୈବବାଣୀର ସମାହାର। ମକ୍କାରେ ଥିବା ହୀରା ନାମକ ଏକ ପାହାଡ଼ ଗୁମ୍ଫାରେ ଧ୍ୟାନମଗ୍ନ ଥିବାବେଳେ ତାଙ୍କ ପ୍ରତି ପ୍ରଥମ ଦୈବବାଣୀ ହେଲା। ଏହି ଦୈବବାଣୀ ଆରବୀ ଭାଷାରେ ହୋଇଥିଲା। ଏହି ଗ୍ରନ୍ଥଟିକୁ କୋଟି କୋଟି ମୁସଲମାନ ଭକ୍ତ ପ୍ରତିଦିନ ପାଠ କରନ୍ତି ଏବଂ ଦୈନିକ ପ୍ରାର୍ଥନାରେ ମଧ୍ୟ ଏହି ଗ୍ରନ୍ଥ ପାଠ କରାଯାଏ। କୁରାନ ଅର୍ଥ ପାଠ୍ୟ। ଏଥିରେ 114ଟି ଅଧ୍ୟାୟ ଅଛି, ଯାହା 30ଟି ଭାଗରେ ବିଭକ୍ତ। କୋରଆନର ଅଧ୍ୟାୟକୁ ସୁରା ଏବଂ ବିଭାଗକୁ ପାରା କୁହାଯାଏ। ଆରବୀରେ ଏହାକୁ ଜୁଜ୍ ବି କୁହାଯାଏ। କୋରଆନର ମାହାତ୍ମ୍ୟ। କୋରଆନ ଇସଲାମର ମୂଳ ଗ୍ରନ୍ଥ। ଏହି ପୁସ୍ତକ, ଏହା ପବିତ୍ର ଗ୍ରନ୍ଥ ମଧ୍ୟ, ଯାହାକୁ ଜଣେ ଭକ୍ତ ଅଶୁଦ୍ଧ ଅବସ୍ଥାରେ ଥିଲେ ସ୍ପର୍ଶ କରେ ନାହିଁ। ଗ୍ରନ୍ଥଟିର ମାହାତ୍ମ୍ୟ ଏଥିରୁ ଅନୁମାନ କରାଯାଇପାରେ ଯେ ଦୈନିକ ପାଞ୍ଚ ଥର ନମାଜରେ ଏହାର ପାଠ ପ୍ରତ୍ୟେକ ଭକ୍ତ ପାଇଁ ଅନିବାର୍ଯ୍ୟ କରି ଦିଆଯାଇଛି ଏବଂ ନିୟମିତ ଯଥାସମ୍ଭବ କୁରଆନ ପାଠ କରିବାର ଉପଦେଶ ମଧ୍ୟ ଦିଆଯାଇଛି। ଉଦ୍ଦେଶ୍ୟ ହେଉଛି ଯେ ଭକ୍ତମାନେ ଏହି ଗ୍ରନ୍ଥର ଉପଦେଶ ମନେ ରଖି ପାଳନ କରନ୍ତୁ। ମହାମାନ୍ୟ ମୁହମ୍ମଦଙ୍କୁ ସମ୍ପୂର୍ଣ୍ଣ କୋରଆନ କଣ୍ଠସ୍ଥ ଥିଲା। ସେ ତାକୁ ମନେ ରଖିଦେଇଥିଲେ, ଯାହାକୁ ହିଫ୍ଜ ମଧ୍ୟ କୁହାଯାଏ। ସେ ଅନ୍ୟମାନଙ୍କୁ ଏହାର ଶିକ୍ଷା ଦେଉଥିଲେ ଏବଂ ନିଜେ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ତେଣୁ ସେ କହିଛନ୍ତି, "ତୁମମାନଙ୍କ ମଧ୍ୟରେ ସର୍ବୋତ୍ତମ ବ୍ୟକ୍ତି ସେହି, ଯିଏ କୋରଆନ ଶିକ୍ଷା କରେ ଏବଂ ଏହାର ଶିକ୍ଷା ଦିଏ।"